ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାମାଞ୍ଚଳର କିଛି ନୂଆ ଖବରକୁ ନେଇକିନା। ଆଜି ଆମେ ଆସି ପହଞ୍ଚିଛୁ ଅମଣିନ୍ଦା ଗ୍ରାମରେ, ଯେଉଁଟାକି ପୁରିନ୍ଦା ଜିପି ବେତନଟି ବ୍ଲକର ଅଧୀନରେ ଅଛି। ଅମଣିନ୍ଦା ଗ୍ରାମରେ ଟ୍ୟୁବୱେଲ୍ ଅଛି ଅଥଚ ପାଣି ନାହିଁ, ବୋରିଂ ଅଛି ପାଣି ନାହିଁ। ଏ ବୋରିଂ ମଧ୍ୟ ଦୀର୍ଘ ଦିନର। ଆମେ ଗ୍ରାମବାସୀଙ୍କ ସହ ଯାହା ଆଲୋଚନା କରୁଥିଲୁ, ଇଏ ପାଖାପାଖି ଆପଣଙ୍କର 12-14 ବର୍ଷ ପୂର୍ବରୁ ଇଏ ବୋରିଂ ଷ୍ଟାର୍ଟିଂ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଆଉ ଯେଉଁ ଟ୍ୟୁବୱେଲ୍ ରହୁଛି, ସେ ଟ୍ୟୁବୱେଲ୍ର ପାଣିର ଅବସ୍ଥା କହିଲେ ନ ସରେ, କିନ୍ତୁ ବର୍ତ୍ତମାନ ସେ ଟ୍ୟୁବୱେଲ୍ର ପାଣି ମଧ୍ୟ ବାହାରୁ ନାହିଁ। କ'ଣ ଏହାର ପ୍ରତିକାର ହେଇପାରିବ? ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି ଏବଂ ପ୍ରଶାସନିକ ଏ ବାବଦରେ କେତେ ସଚେତନ ଅଛନ୍ତି, ସେ ବାବଦରେ ଆମେ ଗ୍ରାମବାସୀଙ୍କ ସହିତ ସିଧାସଳଖ ଆଲୋଚନା କରିବୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଗାଁକୁ ଆସି ପହଞ୍ଚିଛୁ ସେ ହେଉଛି ଅମଣିନ୍ଦା ଗାଁ। ଆମର ଯେଉଁ ଛୋଟ ପ୍ରୟାସଟି ରହୁଛି ଯେ ଗାଁ ଲୋକଙ୍କର କିଭଳିଆ ଉନ୍ନତି ହେଇଛି ଏବଂ ଗାଁର ରାସ୍ତାଘାଟର କିଭଳିଆ ଅବସ୍ଥା ଅଛି, ସେସବୁ ବାବଦରେ ଆଜି ଆମେ କଥା ହେବୁ ପୁରିନ୍ଦା ପଞ୍ଚାୟତର ଅମଣିନ୍ଦା ଗାଁ। ତେଣୁ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆମେ ଏ ବାବଦରେ ଆଲୋଚନା କରିବୁ। ଆଚ୍ଛା, ଆପଣ ଟିକେ ଆସନ୍ତୁ। ଆପଣଙ୍କ ନାଁଟା କ'ଣ? ସହଦେବ ସରେନ। ଆଚ୍ଛା, ଆପଣ ଏଠିକାର ବାସିନ୍ଦା? ଆଜ୍ଞା। ଏଇ ଯେଉଁ ଦେଖୁଛୁ ଆମେ ବୋରିଂଟା ଦେଖୁଛୁ, ଏଇଟା କେତେ ଦିନ ହେଲାଣି ଏମିତି ପଡ଼ି ରହିଛି? ଆଉ ହେଲା ଆଜ୍ଞା, ଆପଣଙ୍କର ବହୁତ। ତଥାପି କେତେ ଦିନ ହେବ? ଏ 10-12 ବର୍ଷ ଖଣ୍ଡେ ହେଇଗଲା। ଆଚ୍ଛା, ଏଇ ବାବଦରେ ଆପଣ ପ୍ରଶାସନକୁ କିଛି ଜଣେଇଛନ୍ତି? ଜଣେଇଥିଲେ, ଆଉ ତ କରୁନାହାନ୍ତି, ଆଉ କିଛି କରିବା ଆମେ? ଆଚ୍ଛା, ଏବେ ପାଣି ପାଇଁ ଆପଣଙ୍କର କ'ଣ ଅସୁବିଧା ହେଉଛି? ଓ, ପାଣି ପାଇଁ ତ ବହୁତ ଅବଶ୍ୟ ହେଉଛି। ଦେଖୁଛୁ, ବର୍ଷା ତ ନାହିଁ, ଆଉ ପାଣି ଖାଇବା ପାଇଁ ଖୁବ୍ କଣ୍ଟ୍ରୋଲ ଚଳୁଛି। ଯେ ଯାହାର କୂଅର ଟିକେ ଟିକେ କାଦୁଅ ମାଦୁଅ ପାଣି ହେଇକି ଆଉ ଚଳୁଛି ଆଉ। ଆଚ୍ଛା, ଆମେ ଦେଖୁଥିଲୁ ଗୋଟେ ଟ୍ୟୁବୱେଲ୍ଟା ବି ଖରାପ ହେଇକି ପଡ଼ିଛି। ସେଇଟା ତ ଅନେକ ଦିନ ହେଇଗଲାଣି ଖରାପ ହେଇଛି। ତେଣୁକରି ୱାର୍ଡ଼ ମେମ୍ବରକୁ ଜଣେଇଲେ ଆମେ, ସେ ତାର ଆପ୍ଲିକେସନ୍ ଦେଇଥିଲା ନା ଆମେ ଦେଇନି, ଆଉ ତ ଆମେ କହିପାରିବୁନି। ଆଚ୍ଛା, ୱାର୍ଡ଼ ମେମ୍ବର କିଏ ଅଛନ୍ତି? ଟିକେ ଆସନ୍ତୁ, ଆପଣଙ୍କ ପରିଚୟ ଟିକେ ଦେବେ। ମୋ ନାଁ ହେଉଛି ପାର୍ବତୀ ବାସ୍କେ। ମୁଁ 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆଉ ଗାଁ ହେଉଛି ମଣିନ୍ଦା। ଆଚ୍ଛା, ଏଇ ଯେଉଁ ଟ୍ୟୁବୱେଲ୍ଟି ଖରାପ ହେଇକି ପଡ଼ିଛି ଆଉ ବୋରିଂର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଗ୍ରାମବାସୀ ଯେଉଁ ଖରା ପାଇଁ ପାଣି ପାଇପାରୁନାହାନ୍ତି, ଏଇ ବାବଦରେ ଆପଣ କ'ଣ ଆଲୋଚନା କରିଛନ୍ତି ସ୍ଥାନୀୟ ସରପଞ୍ଚ, ପ୍ରଶାସନ? ହଁ, ମୁଁ ସରପଞ୍ଚକୁ ଜଣେଇଥିଲି ଯେ ଆଉ ସାର୍, ଆମର ଟ୍ୟୁବୱେଲ୍ ଖରାପ ହେଇଯାଇଛି, ଆଉ କ'ଣ ବ୍ୟବସ୍ଥା କରାଯିବ। ଯାଇକି ସାର୍ ତ କହିଲେ ହଁ କରିଦେବେ। ଯାଇକି 2 ମାସ ଆଗରୁ କହିଥିଲି, ଜଣେଇଥିଲି। ଆଉ କେତେଥର ଜଣେଇବି ସାର୍ଙ୍କୁ? 2 ମାସ ପୂର୍ବରୁ ଜଣେଇଥିଲେ। କ'ଣ କହିଥିଲେ ସରପଞ୍ଚ? ଇଏ ଟ୍ୟୁବୱେଲ୍ ରିପେୟାରିଂ କରିଦିଅନ୍ତୁ, ଆଉ ପାଣି ବାହାରୁନି। ଆମେ ଆଉ କିଛି ମାଉସୀ ମାନେ ଅଛନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି ସେ ବାବଦରେ ଆମେ ଟିକେ କଥାବାର୍ତ୍ତା ହେବା। ଆଚ୍ଛା, ଆପଣ ଟିକେ ଆସନ୍ତୁ। ମାଉସୀ, କ'ଣ ହେଇଛି ଆପଣଙ୍କର ଅସୁବିଧା? ଆପଣଙ୍କର କ'ଣ ଅସୁବିଧା ହେଇଛି? ଗୋଟେ ସବୁ ଶୁଣନ୍ତୁ, ସେ ମାଉସୀ ଟିକେ ଆମର ଓଡ଼ିଆ ଭାଷାରେ ଭଲ କହିପାରନ୍ତିନି, ସେ ଆଦିବାସୀ ଭାଷାରେ ତାଙ୍କର କହିବେ, ମୁଁ ଆପଣଙ୍କୁ ବୁଝେଇ ଦେବି ସେ କ'ଣ କହୁଛନ୍ତି। କ'ଣ ହେଇଛି ମାଉସୀ ଆପଣଙ୍କର ଅସୁବିଧା? ଭତ୍ତା ବାଲେ ଆମେ ଦଉ। ଆଚ୍ଛା, ସେ କହୁଛନ୍ତି ଯେ ଭତ୍ତା ପାଉନାହାନ୍ତି। ବୟସ କେତେ ହେବ ଆପଣଙ୍କର? ବୟସ 60-70। 60ରୁ 70 ବର୍ଷ ହେବ କହୁଛନ୍ତି, କିନ୍ତୁ ଭତ୍ତା ପାଉନାହାନ୍ତି। ଆଚ୍ଛା, ଏଇ ବାବଦରେ କାହାକୁ କହିଥିଲ କି ଗୋ? ହଁ, ସରପଞ୍ଚ, ୟା ପୁରୁଣା ସରପଞ୍ଚ ଦେଖେ। ଆଚ୍ଛା, ପୁରୁଣା ସରପଞ୍ଚ ପାଖରୁ କୁହା ଚାଲିଛି, ନୂଆ ସରପଞ୍ଚକୁ କିଛି କହିଥିଲ? ନା ନା ନା। ଆଚ୍ଛା, ହଉ। ଆଉ କିଏ ଅଛନ୍ତି ଏମିତି ଯେଉଁମାନେ ତାଙ୍କର ବୟସ ହେଇଯାଇଛି, ଭତ୍ତା ପାଉନାହାନ୍ତି? କ'ଣ ଅସୁବିଧା ହେଇଛି ତମର? କ'ଣ ଅସୁବିଧା ହେଇଛି? ସେଇ ଭତ୍ତା ମୁଁ ପାଇନି ଏତେ ଦିନ ହେଲା। ପୂର୍ବରୁ ଭତ୍ତା ପାଉଥିଲ? ହଁ। ଏଇ କେତେ ଦିନ ହେଲାଣି ବନ୍ଦ ହେଇଛି? ଆଉ କ'ଣ ପାଇଁ ବନ୍ଦ ହେଇଛି? ସାତ। ଆଚ୍ଛା, ଠିକ୍ ଅଛି। ତାଙ୍କର ନାତି ଜଣେ ଅଛନ୍ତି, ତାଙ୍କ ସହିତ ଟିକେ ଆମେ ଆଲୋଚନା କରିବା। ନାମଟା କ'ଣ? ସୁରାୟ ବାସ୍କେ। ଆଚ୍ଛା, ଇଏ କିଏ ହୁଅନ୍ତି? ମୋ ଜେଜେମା, ଜେଜେ ଜେଜେମା। ଆଚ୍ଛା, ତାଙ୍କର କ'ଣ ଅସୁବିଧା ହେଇଛି କ'ଣ? ସିଏ ପ୍ରଥମେ ଭତ୍ତା ପାଉଥିଲା ପଞ୍ଚାୟତ ଅଫିସର, ତାପରେ ଏବେ ତ ତା ତ ଇଏ ବ୍ୟାଙ୍କକୁ ପଳେଇଛି, ସେଠୁ ଆଉ ଭତ୍ତା ପାଇନାହିଁ ସେ। ତାପରେ ସେଠି କମ୍ପ୍ଲେନ୍ କଲେ ସରପଞ୍ଚ ପାଖକୁ ପ୍ରଥମେ, ସେ ପରିନ୍ଦା ଜିପିର କମ୍ପ୍ଲେନ୍ କଲେ। ସେ ପଇସା ଦେଉଥିଲା ସେ ହେଲୁ, ତାପରେ କମ୍ପ୍ଲେନ୍ କଲେ, ତାପରେ ସିଏ କହିଲା ହଁ ଦେଖିବା। ତାପରେ ଆମେ ସରପଞ୍ଚ ପାଖକୁ ଗଲେ। ସରପଞ୍ଚ କହିଲା ହଁ, ମୋତେ ଫର୍ମ ଦିଅ, କିସ କିସ ଡକୁମେଣ୍ଟ ଦିଅ। ସେ ଡକୁମେଣ୍ଟ ତାକୁ ଦେଲେ। ସିଏ ବି କହିଲା ହଁ, ହେଇଯିବ ହେଇଯିବ, ଏପର୍ଯ୍ୟନ୍ତ ହେଇନାହିଁ। ମିନିମମ୍ ସରପଞ୍ଚକୁ ଦେଲି ଦୁଇଥର, ତାପରେ ୱାର୍ଡ଼କୁ ବି ଥରେ ଦେଇଥିଲି, କିଛି ଏପର୍ଯ୍ୟନ୍ତ କିଛି ଫଳାଫଳ ବାହାରି ନାହିଁ। କେତେ ଦିନ ହେଲାଣି ଏଇ କମ୍ପ୍ଲେନଟା ଦେଲା ପରେ କେତେ ଦିନ ହେଲାଣି? ହଁ, କମ୍ପ୍ଲେନ୍ ଦେଇଛି ହେଇଗଲା 5, ଏବେ ତ ରିସେଣ୍ଟ ଦେଇଥିଲି, ଏଇ 2 ମାସ 3 ମାସ ପାଖାପାଖି ହେଇଗଲା। ତାପରେ ଆଗୁ ଆଗ ଆଗ ଥର ଦେଇଥିଲି ସରପଞ୍ଚକୁ, ତାପରେ ପ୍ରଥମ ଦେଇଥିଲି ଇଏରେ ସେଇ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ଅଫିସରେ। ଆଚ୍ଛା, ସେ ତାଙ୍କର ଯାହା କହିବା କଥା ହେଉଛି ସିଏ ବାରମ୍ବାର ସରପଞ୍ଚକୁ ବି ମଧ୍ୟ ଜଣାଇଛନ୍ତି, ପି ଏଚ୍ ମେମ୍ବରକୁ ବି ମଧ୍ୟ ଜଣାଇଛନ୍ତି, ସ୍ଥାନୀୟ ୱାର୍ଡ଼ ମେମ୍ବରକୁ ବି ମଧ୍ୟ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରିନି। ବାକି ତାପରେ କ'ଣ କରୁଛନ୍ତି ସରପଞ୍ଚ ମହୋଦୟ ବାକି ରହିଲା ଦେଖିବା ପାଇଁ। ଆପଣଙ୍କ ନାଁଟା କ'ଣ କୁହନ୍ତୁ? ସେଉଁରି, ସେଉଁରି ବାସ୍କେ। ଘର କେଉଁଠି? ଅମୃତା। ଆପଣଙ୍କର କ'ଣ ଅସୁବିଧା ହେଇଛି? କ'ଣ ଅସୁବିଧା, ଆମର ତ ଭତ୍ତା ଫତା କିଛି ପାଇନି, ସେଇ ପାଇଁ ତ ଏଠି ଆସିଛି। ଆପଣଙ୍କର ଭତ୍ତା ମିଳୁନାହିଁ। କେଉଁ ଭତ୍ତା ଆପ୍ଲାଏ କରିଥିଲେ ଆପଣ? ବିଧବା ଭତ୍ତା। ବିଧବା ଭତ୍ତା। ସ୍ୱାମୀ ମରିବାର କେତେ ଦିନ ହେଲାଣି? ହେଲା 4 ବର୍ଷ ନା କେତେ। ସ୍ଥାନୀୟ ସରପଞ୍ଚକୁ କିଛି ଜଣେଇଛନ୍ତି? ହଁ, ଜଣେଇଛି, ସେ ଇয়া ପୁରୁଣା ସରପଞ୍ଚ। ଆଚ୍ଛା, ପୁରୁଣା ସରପଞ୍ଚ ପାଖରୁ ଜଣେଇଛନ୍ତି। ନୂଆ ସରପଞ୍ଚକୁ କିଛି ଜଣେଇଛନ୍ତି? ନା, ଜଣେଇନି। ସେ ଆଉ ଜଣେଇନି କିଛି। ଆଚ୍ଛା, କ'ଣ କହୁଛନ୍ତି ସରପଞ୍ଚ? ସରପଞ୍ଚ କ'ଣ, ସେ ତ ଆଉ କିଛି ବି କହିନି। ଯେ କ'ଣ, ହଁ ଭତ୍ତା ପାଇବୁ ପାଇବୁ, କାଇଁ ଆଉ ଭତ୍ତା ତ ମିଳିନି, ଆଉ କେତେ ଦିନ ହେଇଛି। ଏମିତି କହୁଛନ୍ତି। ଆଚ୍ଛା, ଆପଣଙ୍କର ଘର ଅଛି? ନାଇଁ, ଆମର ଘର ନାହିଁ। ଘର ବି ନାହିଁ? ନାହିଁ। ଆଚ୍ଛା, ଅମଣିନ୍ଦା ଗାଁରେ ଆଜ୍ଞା ସମସ୍ୟା ଲାଗି ରହିଛି, ରାସ୍ତାଘାଟ, ପାଣି। ଲୋକ ଯେଉଁମାନେ ଆକ୍ଚୁଆଲି ଭତ୍ତା ପାଇବା ପାଇଁ ଉପଯୁକ୍ତ, ଯେଉଁମାନଙ୍କର ବୟସ ହେଇଯାଇଛି, ବିଧବା ହେଇଛନ୍ତି, ତାଙ୍କୁ ମଧ୍ୟ ଭତ୍ତା ମିଳୁନାହିଁ। ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ, ଯେଉଁମାନେ ପ୍ରଶାସନ ତରଫରୁ ଯେଉଁମାନଙ୍କୁ କୁହାଯାଉଛି ପ୍ରଶାସନିକ ଲୋକ, ସେମାନେ ମଧ୍ୟ କିଛି ଏହାର ତଦାରଖ କରୁନାହାନ୍ତି। ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି। ତେଣୁ ଏଇଭଳିଆ ସମସ୍ୟାକୁ ଆମେ ସାମ୍ନାକୁ ଆଣିବା ପାଇଁ ଆମର ଏଇ ଛୋଟ ପ୍ରୟାସଟିଏ। ଏ ଛୋଟ ପ୍ରୟାସ ମଧ୍ୟରେ ଯଦି ଆମେ କୌଣସି ଗୋଟେ ଲୋକଙ୍କର ଯଦି ସୁବିଧା ହେଇପାରିଲା, ପ୍ରଶାସନ ଯଦି ଏଇ ବାବଦରେ ଶୁଣନ୍ତି ଆମର ଏଇ ଛୋଟ ପ୍ରୟାସ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ଆମେ ଚିର ଉପକୃତ ହେବୁ। ଆମେ ବର୍ତ୍ତମାନ ପହଞ୍ଚିଛୁ ସେଇ ଅମଣିନ୍ଦା ଗାଁର ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଦୀର୍ଘ ଦିନର। ଏଥିରେ ଗୋଟେ ଆମର ହଷ୍ଟେଲର ଅଛି ସୁବିଧା, ଯେଉଁଟାକି ଆଇଟିଡି ହଷ୍ଟେଲ ଆମେ କହୁଛୁ। ଏଇଟା ଅନୁମାନିକ ଆମେ 92 ପାଖାପାଖି ଗ୍ରାମବାସୀଙ୍କ ପାଖରୁ ଯାହା ଶୁଣିବା ପାଇଁ ପାଇଲୁ, 92 ମସିହାରେ ହେଇଥିଲା। ଆଉ ଏଇଟା ପୁରା ଏକଦମ ଭାଙ୍ଗିବା ଅବସ୍ଥାରେ ଅଛି। ପ୍ରଶାସନକୁ ବାରମ୍ବାର କୁହାହେଇଛି, କିନ୍ତୁ ପ୍ରଶାସନ କିଛି ଶୁଣୁନାହାନ୍ତି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେମିତି ସିଏ ଏଇ ବିଲ୍ଡିଂ ବାବଦରେ ଛୋଟ ଛୋଟ ପିଲା ଯେଉଁ ରହୁଛନ୍ତି ତା ପାଇଁ ଯଦି ପଦକ୍ଷେପ ଟିକେ ନିଅନ୍ତେ, ବହୁତ ଭଲ ହୁଅନ୍ତା। ଅଛନ୍ତି ଆମ ସହିତ ସ୍କୁଲର ଯେଉଁ କମିଟି, ସେଥିରେ ଅଛନ୍ତି ପ୍ରେସିଡେଣ୍ଟ। ତାଙ୍କଠୁ ଆମେ କିଛି ଶୁଣିବା, ସେ କ'ଣ କହୁଛନ୍ତି ଏ ବାବଦରେ ଏବଂ ସିଏ କ'ଣ ଚେଷ୍ଟା କରିଛନ୍ତି ଏ ବାବଦରେ। ଆପଣଙ୍କ ପରିଚୟ ଟିକେ ଦେବେ? ମୋ ନାଁ ହେଉଛି ସୁଦାମ ସୋରେନ। ମୁଁ 2021-22ରେ ଚେୟାରମ୍ୟାନ୍ ହେବା ପରେ ମୁଁ ଯାହା ସ୍କୁଲର ଅବସ୍ଥା ଦେଖିଲି ଏବଂ ସେଟା ବହୁତ ମାନେ ଦୁଃଖ ଲାଗିଲା। ତେଣୁ ୟା ବାବଦରେ ମାନେ ପ୍ରଶାସନିକ ପାଖକୁ ବି ଥରେ ଦୁଇଥର ମୁଁ ଯାଇଥିଲି, ତ ସେ କିଛି ତା'ର ମାନେ ପ୍ରଶାସନିକକୁ ରିଏକ୍ସନ୍ ହେଇନି। ତେଣୁ ସେଇ ହିସାବରେ ଆମେ ପୁଣି ମାନେ ଆଇଟିଡିଏକୁ ବି ଯାଇଥିଲୁ, ତ ଏହାର କିଛି ଆମେ ପ୍ରତିଶ୍ରୁତି ସେମିତି ପାଇନୁ। ତେଣୁ ଏଠି ଦେଖୁଛନ୍ତି ଆପଣ ମାନେ ସ୍କୁଲଟାର ଅବସ୍ଥା କି ହେଇଛି। ସେ ସ୍କୁଲ ଅବସ୍ଥାରେ ପିଲା ରହିବାର ରହିଲା ଭଳିଆ ଏ ସ୍କୁଲଟା ହେଇନି। ସ୍କୁଲର ଛାତ ଭୁଷୁଡ଼ି ଯାଇଛି, ତାପରେ ତା'ର ଯେଉଁ ତଳ ଫାଉଣ୍ଡେସନ୍ ସେଗା ବି ବିଦୁରି ଯାଇଛି। ତେଣୁ ଏମିତି ଅବସ୍ଥାରେ ଆମର ଏଇ ଆଇଟିଡି ହଷ୍ଟେଲର 40 ସିଟେଡ଼ ଗୋଟେ ହଷ୍ଟେଲ, ସେଠି ସେ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ କେମିତି ଆମେ ରଖିବା, ସେଇଟା ଆମେ ଚିନ୍ତାରେ ବର୍ତ୍ତମାନ ପଡ଼ିଛେ। ତ ବିଗତ ଇଏରେ ଯେଉଁମାନେ ଥିଲେ କି କ'ଣ କରିଥିଲେ ନ କରିଥିଲେ, ତ ଆମେ ଯେହେତୁ କିଛି ନହେଲେ ବି ଟିକେ ଶିକ୍ଷିତ, ତେଣୁ ସେଇ ହିସାବରେ ଗାଁର ଲୋକ ହିସାବରେ ତ ଆମର ସ୍କୁଲଟାକୁ କେରେ କ'ଣ ଡେଭଲପ୍ କରିବା, ସେଇ ଆଶାରେ ଆମେ ବହୁତ ଚେଷ୍ଟିତ। ତେଣୁ ଆମେ ମୁଁ ପ୍ରଶାସନକୁ ଏଇ ମାଧ୍ୟମରେ ମାନେ ଜଣେଇ ଜଣେଇ ଦେଉଛି ଯେ ଆପଣମାନେ ଏ ହଷ୍ଟେଲକୁ ଥରେ ଦେଖିଯାଆନ୍ତୁ କି ଅବସ୍ଥାରେ ଅଛି ଏବଂ ପିଲାମାନେ, କୁନି କୁନି ପିଲାମାନେ କେଉଁ ଅବସ୍ଥାରେ, କେଉଁଠି କେମିତି ଅବସ୍ଥାରେ ରାତି କଟାଉଛନ୍ତି ବା ଦିନ କଟାଉଛନ୍ତି, ସେମାନେ ଆପଣ ଜାଣିପାରିବେ। ତେଣୁ ମୁଁ କହୁଛି, ବାରମ୍ବାର ବି ମୁଁ କହୁଛି ଯେ ଏ ସ୍କୁଲ ଅତି କମ୍ଟା 1962-63 ମସିହାର ସ୍କୁଲ। ତେଣୁ ଆଜି ପର୍ଯ୍ୟନ୍ତ ଏ ସ୍କୁଲରେ ସେମିତି ଡେଭଲପ୍ ହେଲା ଭଳିଆ କିଛି ଜଣାପଡ଼ୁନି। ତେଣୁ ସେପଟେ ଆପଣଙ୍କର ଦେଖିଲେ ପାଇଖାନା ପାଇଖାନା ଦେଖିଲେ ତା'ର ଅବସ୍ଥା ସେଗୁଡ଼ାକରେ ଏ କୁନି ଛୁଆଗା ହଗତେ ଯିବେ ନା ସାପ ଚୁଟ ଖାଇବେ, ସେମିତି ଅବସ୍ଥାରେ ସେ ଇଏ ପାଇଖାନା ଗୁଡ଼ା ବି ପଡ଼ିଛି। ଆହୁରି ବି ମୁଁ ପ୍ରଶାସନିକକୁ ଜଣାଇ ଦେଉଛି ଯେ ତାର ଏହାର ବିହିତ ମାନେ କାର୍ଯ୍ୟାନୁଷ୍ଠାନ ବା ଏହାର ସ୍କୁଲର ଡେଭଲପ୍ ପାଇଁ ଟିକେ ଚିନ୍ତା କଲେ ଆମେ ବର୍ତ୍ତମାନ ବିଶେଷ ଯୁବ ସମାଜ ଆଡ଼ୁ ଧନ୍ୟ ମନେ କରିଥାନ୍ତୁ। ଧନ୍ୟବାଦ। ଆପଣମାନେ ଶୁଣିଲେ, ଆମର ଯେଉଁ ଚେୟାରପର୍ସନ୍ ଅଛନ୍ତି ତାଙ୍କ ମୁହଁରୁ ଶୁଣିଲେ କେଉଁ ଭଳିଆ ସ୍କୁଲର ଅବସ୍ଥା ହେଇଛି। ତା ବାଦେ ବି ଆମେ ଗ୍ରାମବାସୀଙ୍କଠୁ ଶୁଣିବା ଏ ସ୍କୁଲର ଅବସ୍ଥା କ'ଣ ଅଛି ଏବଂ କ'ଣ ସେ କହୁଛନ୍ତି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ମୁଁ ଦୁର୍ଗା ବାସ୍କେ, ସାକିନ ଅମଣିନ୍ଦା। ଆଉ ଏଠି ଆମର ITD hostel 40 ପିଲାଙ୍କର ତାମାନେ ସିଟ୍ ଅଛି। ଏଠି 99% ଆଦିବାସୀ ଲୋକ ଅଛନ୍ତି ଏବଂ ପିଲାମାନେ ମଧ୍ୟ ଆଦିବାସୀ। ତେଣୁକରି ଏଠିକାର ସ୍କୁଲ ଘର କିମ୍ବା ଛାତ୍ରାବାସ ସେଗୁଡ଼ାକ ଠିକ୍ ନୁହଁ, ସେଗୁଡ଼ାକ ପଡ଼ିବା ଭଳିଆ ହେଇଯାଇଛି। ଆଉ ତାଙ୍କର ଲାଟ୍ରିନ୍ ଏବଂ ଶୋଇବା ଘର ମଧ୍ୟ ଠିକ୍ ନାହିଁ। ତେଣୁକରି ବହୁତ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ପ୍ରଶାସନକୁ ଆପଣ କ'ଣ ଅନୁରୋଧ କରିବେ? ହଁ, ଏ ବାବଦରେ ତାମାନେ ପ୍ରଶାସନମାନଙ୍କୁ ଅନୁରୋଧ କରାଯିବ ଯେ ଯେପରି ଏ ଘର ଗୁଡ଼ାକ ଠିକ୍ ଭାବରେ ହେବା ଦରକାର ଏବଂ ପିଲାମାନେ ଶୃଙ୍ଖଳିତ ଭାବରେ ରହିବେ ଯେପରି, ତତ୍ ସହିତ ପାଠପଢ଼ାର ବିଶୃଙ୍ଖଳା ଯେମିତି ନ ହୁଏ, ସବୁକିଛି ଜିନିଷ ଠିକ୍ ରହିବା ଦରକାର। ଧନ୍ୟବାଦ। ଶୁଣିଲେ, ଗ୍ରାମବାସୀ ମଧ୍ୟ ସେଇ ଗୋଟାଏ କଥା କହୁଛନ୍ତି, ସ୍କୁଲର ବର୍ତ୍ତମାନ ଅବସ୍ଥା ଠିକ୍ ନାହିଁ ଆଉ ପାଠପଢ଼ା ଅବସ୍ଥା ମଧ୍ୟ ଠିକ୍ ନାହିଁ। ତେଣୁ ଦୟାକରି ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେ ଏଇ ବାବଦରେ ସଚେତନ ହେଲେ ଆମେ ଚିର ଉପକୃତ ହେବୁ। ଧନ୍ୟବାଦ। ଏଇଟା ଆମର ଛୋଟ ଗୋଟେ ପ୍ରୟାସ ରହିବ, ଯେଉଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଲୋକଲୋଚନକୁ ଆଣିବାର ଏଇ ଗୋଟେ ଛୋଟ ପ୍ରୟାସ। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଛୋଟ ଅନୁରୋଧ କରିବି, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସରକାରୀ ଯୋଜନାରେ ଅବହେଳା ହେଉଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ଆମେ ଆପଣଙ୍କ ସହିତ ଯୋଗାଯୋଗ କରି ଆପଣଙ୍କ ଅଞ୍ଚଳରେ ନିଶ୍ଚିତ ଭାବରେ ପହଞ୍ଚିବୁ। ଆଉ ସଚେତନ ନାଗରିକ ହିସାବରେ ଏଇ ନ୍ୟୁଜ୍କୁ ବା ଏଇ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ଆମକୁ ଟିକେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।